Hi friends, welcome back to Nirupama food and blog. ଚାଲନ୍ତୁ ଆଜି ଆମେ ବନେଇବା ମଞ୍ଜାରେ ତିଆରି ବରା। ଆଉ ମଞ୍ଜା ଦେଖନ୍ତୁ, ଆଉ ମଞ୍ଜା ବହୁତ ଗୋଟେ ହେଲ୍ଦି ରେସିପି। ଆକୁ ସମସ୍ତେ ଖାଇଲେ ଦେହ ପାଇଁ ବହୁତ ଭଲ। କେମିତି ମୁଁ ବରା ତିଆରି କରୁଛି ଆପଣମାନେ ଦେଖନ୍ତୁ। ଆଉ କମ୍ ଟାଇମ୍ରେ ଆଉ ଅତି ସହଜରେ ଆଉ କମ୍ ସମୟରେ ଆମେ ଏଇ ଜିନିଷ, ଏଇ ରେସିପି ଆମେ ବନେଇ ପାରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ହଁ ଆଜ୍ଞା, ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଆସନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଠିକ୍ ଅଛି, ଆଉ ଫେସବୁକ୍ରେ ଦେଖୁଥିଲେ ଆଉ ଫଲୋ ତ ନିଶ୍ଚୟ କରନ୍ତୁ, ଆଉ ଇନଷ୍ଟାଗ୍ରାମ ପେଜ୍ରେ ଦେଖୁଥିଲେ ନିଶ୍ଚୟ ନିଶ୍ଚୟ ଫଲୋ କରନ୍ତୁ। ତ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ମଞ୍ଜା ମୁଁ ଦୁଇଟି ଛୋଟ ଛୋଟ ସାଇଜ୍ର ମଞ୍ଜା ନେଇଛି, ତାକୁ ଭଲ ଭାବରେ ଏଇଭଳି କାଟି ଦେଇଛି, ଛୋଟ ଛୋଟ କରି ଚୁନି ଚୁନି କରି ମୁଁ କାଟି ଦେଇଛି। ଏଥିରେ ମୁଁ ହଳଦୀ ଆଉ ଲୁଣ ଆବଶ୍ୟକ ମୁତାବକ ଗୋଳେଇ ଗାଳେଇକିରି ତାକୁ ଭଲ ଭାବରେ ଚକୁଡ଼ୁଛି, କାରଣ ଏଥିରେ ପାଣି ବାହାରେ, ଆର କଷ ଅଂଶ ଅଛି, ତ ଆମେ ଆ କଷ ଅଂଶ ବାହାର କରିଦେବା। ସେଥିପାଇଁ ଆମେ ଭଲ ଭାବରେ କିଛି ସମୟ ଆକୁ ଘୋଡ଼େଇ ରଖିଦେବା, ହଳଦୀ ଆଉ ଲୁଣ ଆଡ଼୍ କରିକି। ତାପରେ ଆମେ ଘୋଡ଼ଣୀ କାଢ଼ି ଦେଇକି ଆମେ ଆକୁ ଭଲ ଭାବରେ ଚିପୁଡ଼ିକିନା ଆକୁ ପୁରା ଦଳି ଦାଳିକିରି ଆକୁ ଆଉ ଗୋଟେ ବାଉଲ୍ରେ ରଖିନେବା। ତାପରେ ଦେଖନ୍ତୁ କେତେ ପାଣି ବାହାରୁଛି। ଦେଖନ୍ତୁ ଏଇ ପାଣି ଆମେ ଆକୁ ବାହାର କରିକି ଫୋପାଡ଼ି ଦେବା, ଆକୁ ୟୁଜ୍ କରିବା ନାହିଁ। ଠିକ୍ ଅଛି, ଏଥିରେ ଆମେ କାଟିଲା ବେଳେ ଆର ସୂତା ଗୋଲେ ଗୋଲେ କରି କାଟିଲା ବେଳେ ସୂତାକୁ ଆଙ୍ଗୁଳିରେ ଇଏ କରିକିନା କାଢ଼ିକି ସୂତା ଗୁଡ଼ା କାଢ଼ିକି ଅଲଗା କରିଦେବା, ଆଙ୍ଗୁଳିରେ ଗୁରେଇ ଗୁରେଇକିନା। ମୁଁ ଯେମିତି ଦେଖେଇଲି, ମୁଁ ଯେମିତି କରୁଛି ଆପଣ ସେଇଭଳି କରିବେ। ତାପରେ ଗୋଟେ ବେସନକୁ ଗୋଟେ ବାଉଲରେ ଆଡ଼୍ କରିନେବା, ଯେତିକି ଆମେ ଆବଶ୍ୟକ ମୁତାବକ। ଆମେ ଆମ ପରିବାର କ୍ୱାଣ୍ଟିଟି ଦେଖିକିନା ଆମେ ବେସନ ଆଡ଼୍ କରିବା। ତାପରେ ଟିକେ ପିଆଜ ଛୋଟ ଛୋଟ କରି କାଟିଥିବା, ସେଥିରେ ଆମେ ଆଡ଼୍ କରିନେବା। ଟିକେ କଞ୍ଚା ଲଙ୍କା ଚପ୍ ଚପ୍ କରି କାଟିଦେବା, ତାକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା, ତାକୁ ମଧ୍ୟ ଆଡ଼୍ କରିନେବା। ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା, ଟିକେ ହଳଦୀ ଆଡ଼୍ କରିନେବା, ଟିକେ ଲୁଣ ଆଡ଼୍ କରିନେବା, ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ଆଉ ଗରମ ମସଲା, ଆଉ ଚାଟ୍ ମସଲା, ଏଇଭଳି ସବୁ ଆମେ ଆଡ଼୍ କରିନେବା। ଠିକ୍ ଅଛି, ତାପରେ ଯେଉଁ ମଞ୍ଜାକୁ ଆମେ ଚିପୁଡ଼ିକି ରଖିଥିଲେ ସେଇ ମଞ୍ଜାକୁ ଆମେ ଏଥିରେ ଆଡ଼୍ କରିନେବା। ତାପରେ ଆମେ ଭଲ ଭାବରେ ଗୋଳେଇ ଗାଳେଇ ତାକୁ ବହୁତ ଭଲ ଭାବରେ ଚକଟି ଚକଟି ଗୋଳେଇ ଗାଳେଇକି ଘୋଡ଼େଇ ରଖିଦେବା। ଗୋଟେ ତାୱା ଗ୍ୟାସ୍ରେ ବସେଇ ନେବା, ତାୱା ଗରମ କରିକି ଆମେ ତେଲ ଆଡ଼୍ କରିନେବା। ତାପରେ ଆମେ ବରା ଆକାର କରିକି ଆମେ ତାୱାରେ ଥୋଇ ନେବା, ଭାଜିବା ଆମେ। ଆଉ ଆପଣ ଏହାକୁ ସନ୍ଧ୍ୟା ଟାଇମ୍ରେ କରିକି ଖାଆନ୍ତୁ। ଦେଖନ୍ତୁ ତାପରେ ମୋର ଭଜା ତଳ ଉପର କରି ମୁଁ ଆକୁ ଭାଜିଦେଲି। ତାପରେ ଗୋଟେ ବାଉଲରେ ରଖିଲି। ଆଉ ବହୁତ ଟେଷ୍ଟି, ବହୁତ ଭଲ ଲାଗିବ। ଏଇଭଳି ଭାବରେ ମୁଁ ମୋର ସବୁତକ ବେଟର୍ ବେସନ ମଧ୍ୟ ଭିତରେ ଆଡ଼୍ କରିବା। ହଁ, ଏଇଭଳି ଭାବରେ ମୋର ସବୁତକ ବେଟର୍ରେ ମୁଁ ବରା ଭାଜିଦେଲି। ତାପରେ ଦେଖନ୍ତୁ ଏଇଭଳି ଭାବରେ ମୋର ସବୁତକ ବେଟର୍ ମୁଁ ତାକୁ ତାୱାରେ ଭାଜିଦେଲି। ବରା ଆକାର ଦେଇକି ତାକୁ ମୁଁ ତାୱାରେ ତେଲ ଆଡ଼୍ କରିକି ଭାଜି ନେଲି। ଠିକ୍ ଅଛି, ଏଇଭଳି ଭାବରେ ମୁଁ ବହୁତ ୟୁନିକ୍ ୟୁନିକ୍ ଭିଡ଼ିଓ ଆପଣଙ୍କ ପାଖକୁ ପୋଷ୍ଟ ସାମ୍ନାକୁ ଆଣିବି। ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆହୁରି ବହୁତ କିଛି ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି। ଇଏ ଗୋଟେ ବହୁତ ବଢ଼ିଆ ଟେଷ୍ଟି, ସୁପର ଟେଷ୍ଟି ରେସିପି। ଆଉ ମଞ୍ଜା ସିନା ସମସ୍ତେ, ଅଧିକାଂଶ ଲୋକ, ଅଧିକାଂଶ ପିଲାମାନେ ପସନ୍ଦ କରନ୍ତିନି, କିନ୍ତୁ ଦେଖିବା ପାଇଁ ଗଲେ ଇଏ ବହୁତ ଟେଷ୍ଟି ଆଉ ବହୁତ ଦେହ ପାଇଁ ବହୁତ ଭିଟାମିନ୍, ଆଉ ବହୁତ ମାନେ ବିଭିନ୍ନ ଟାଇପ୍ର ଗ୍ୟାଷ୍ଟ୍ରିକ୍ ହଉ, ଡାଇବେଟିସ୍ ପେସେଣ୍ଟ ଆକୁ ଖାଇଲେ ଏମାନଙ୍କ ପାଇଁ ବହୁତ ଭଲ। ମୁଁ ଭାବିଲି ଏଇ ବ୍ଲଗ୍ଟା ଆପଣଙ୍କୁ ସେୟାର କରେ, ତ ସେୟାର କରୁଛି। ଆପଣ ଏଇଭଳି ଭାବରେ ମଞ୍ଜା ବରା କରିକି ଖାଇବେ। ଆଉ ମଞ୍ଜା ତ ସବୁଆଡ଼େ ଆଜିକାଲି ଆଭେଲେବଲ୍ ଅଛି। ବାରିରେ କଦଳୀ ଗଛ ମଞ୍ଜା ବି ମିଳିଯାଉଛି ବହୁତ ସହଜରେ। ତାପରେ ମାର୍କେଟରେ ବି ଆଜିକାଲି ବିକ୍ରି ବି ହେଉଛି।